ପୁଣି ମୁହାଁମୁହିଁ ଠାକରେ ଓ ସିନ୍ଧେ। ଉଦ୍ଧବଙ୍କୁ ଟାର୍ଗେଟ୍ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଉଦ୍ଧବ ନିଜ ଦଳୀୟ ନେତାଙ୍କ ପଲିଟିକାଲ କ୍ୟାରିୟର ଡେଥ୍ କରୁଥିବା ସିନ୍ଧେଙ୍କ ଅଭିଯୋଗ। ମହାରାଷ୍ଟ୍ର ରାଜନୀତିରେ ଠାକରେ ଓ ସିନ୍ଧେ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ଏପରିକି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ କଥା କଟାକଟି ବୋଲି ଖବର ଅନେକବାର ସାମ୍ନାକୁ ଆସିଛି। ବର୍ତ୍ତମାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଠାକରେ ଓ ସିନ୍ଧେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶିବସେନା ନେତା ଉଦ୍ଧବ ଠାକରେଙ୍କୁ ନିଜ ଦଳର ନେତାଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ରତ୍ନଗିରି ଜିଲ୍ଲାର ଖେଡ୍ରେ ଏକ ରାଲିରେ ସମ୍ବୋଧିତ କରି ଏଭଳି ମନ୍ତବ୍ୟ ଦେଇଥିଲେ ସିନ୍ଧେ। କିଛିଦିନ ପୂର୍ବରୁ ସମାନ ସ୍ଥାନରେ ଏକ ସଭାକୁ ଉଦ୍ଧବ ମଧ୍ୟ ସମ୍ବୋଧିତ କରିଥିଲେ। ଏହି ସମାବେଶକୁ ସମ୍ବୋଧିତ କରି ସିନ୍ଧେ ନିଜକୁ ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ଉତ୍ତରାଧିକାରୀ ବୋଲି ଦାବି କରିଛନ୍ତି। ସିନ୍ଧେ କହିଛନ୍ତି ଯେ ଉଦ୍ଧବ ନିଜ ଦଳୀୟ ନେତାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଅନ୍ୟ ରାଜନୈତିକ ଦଳ ସହ ଷଡ଼ଯନ୍ତ୍ର କରୁଥିବା ଏଭଳି ନେତାଙ୍କୁ କେବେ ଦେଖିନଥିଲେ। ବହୁ ପୂର୍ବରୁ ଶିବସେନା ଛାଡ଼ିଥିବା ରାଜ ଠାକରେ ଏବଂ ନାରାୟଣ ରାଣେଙ୍କ ସମେତ ସିନ୍ଧେ ଅନ୍ୟ ନେତାଙ୍କ ସମ୍ପର୍କରେ କହିଥିଲେ। ଏଭଳି ପରିସ୍ଥିତିରେ ଦଳ କିପରି ଆଗକୁ ବଢ଼ିବ? ଆମକୁ ଦେଶଦ୍ରୋହୀ ବୋଲି କହିବାର ଉଦ୍ଧବଙ୍କର କୌଣସି ଅଧିକାର ନାହିଁ। ମୁଁ ଦେଶଦ୍ରୋହୀ ନୁହେଁ, ମୋର ସହିବାର ଏକ ସୀମା ଅଛି। ମୋର ଆତ୍ମସମ୍ମାନକୁ ଉଦ୍ଧବ ଆଘାତ ଦେଇଥିବା ସିନ୍ଧେ ଅଭିଯୋଗ କରିଛନ୍ତି। ମୁଁ ସେଭଳି ମୁଖ୍ୟମନ୍ତ୍ରୀ ନୁହେଁ ଯିଏ ଘରେ ବସି ଆଦେଶ ଦିଅନ୍ତି, ବରଂ ମୁଁ ସଙ୍କଟ ସମୟରେ କ୍ଷେତ୍ରକୁ ଯିବାରେ ବିଶ୍ୱାସ କରେ। ମୁଁ ଦୁଇଥର କରୋନାରେ ସଂକ୍ରମିତ ହୋଇଥିଲି। ମୁଁ ସବୁବେଳେ କ୍ଷେତ୍ରରେ କାମ କରୁଥିଲି, କିନ୍ତୁ ଉଦ୍ଧବ ମୋତେ ଜଣେ ଠକ ବୋଲି କହିଛନ୍ତି। ଏହା ମୋତେ ମାନସିକ ସ୍ତରରେ ଆଘାତ ଦେଇଥିବା ସେ କହିଛନ୍ତି। ରିପୋର୍ଟ ରାଇଜିଂ ଓଡ଼ିଶା।